ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲାଇ ଲାଇ ପଞ୍ଚାୟତ, କାରଣ ଏ ପଞ୍ଚାୟତରେ ଅନେକ ଗାଁ ଏବେ ମଧ୍ୟ ଅଛି। ଅନେକ ଗାଁକୁ ରାସ୍ତା ନଥିବା ବେଳେ ଅନେକ ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘରଟିଏ। ଏଠି ପିଇବା ପାଣି ସାତ ସପଦ ପାଲଟିଛି, କାରଣ ପାହାଡ଼ ଚଢ଼ିଲେ ହିଁ ପାଣି ଏମାନଙ୍କୁ ମିଳେ। ଆଜି ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ। ଏଇ ତ ଜୀବନ, ଘଞ୍ଚ ଜଙ୍ଗଲ, ଅଣଓସାରିଆ ପାହାଡ଼ିଆ ରାସ୍ତା, ଆଉ ରାସ୍ତା ସାରା ବଡ଼ ବଡ଼ ପଥର କେଟା। ଭାଗ୍ୟକୁ ଆଦରି ୟାକୁ ହିଁ ଜୀବନ ମାନି ନେଇଛି ଏହି ନିରୀହ ଆଦିବାସୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ୍ଠୁ ମାତ୍ର 25 କିଲୋମିଟର ଦୂର ଗଲେ ପଡ଼େ ଲାଇଲାଇ, ଯେଉଁଠିକାର ଦୃଶ୍ୟ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଏଠାରେ ବିକାଶ କେତେ ଅପହଞ୍ଚ। ବର୍ଷ ବର୍ଷ ଧରି ଗମନାଗମନକୁ ନେଇ ଭୋଗୁଛନ୍ତି କଷ୍ଟ। ଲାଇଲାଇ ପଞ୍ଚାୟତର ତଳ ସାହି ଯାଆନ୍ତୁ କି ଉପର ସାହି, ସବୁଠି ରାସ୍ତା ଯନ୍ତ୍ରଣା। କେବଳ ରାସ୍ତା ନୁହେଁ, ଗାଁରେ ପିଇବା ପାଣିର ରହିଛି ଘୋର ଅଭାବ। ନଳକୂପ ଥିଲେ ବି ଶୋଷ ମେଣ୍ଟାଇ ପାରୁନି। ଗାଁରେ ଷ୍ଟାଣ୍ଡପୋଷ୍ଟ ଅଛି କିନ୍ତୁ ପାଣି ଆସୁନାହିଁ। ଏଇ ରାସ୍ତାଟା ହେଉଛି ଆମର କୁମୁଣ୍ଡା ଟୁ ବୁଡ଼ସାହି, ତଡ଼କୁମୁଣ୍ଡା ଚାଞ୍ଚଳ ସାହି, ଏ ରାସ୍ତାଟା ଯିବ ୱାଟରପାଲୁ ଦେଇକିରି। ଆଉ ଆମକୁ ରାସ୍ତା ଏପଟେ ଆମକୁ ସୁବିଧା ହେଲେ ଆମକୁ ପାଖ ଗଣ୍ଡାତି ଯିବା ପାଇଁ ବି ଆମକୁ ଯେଉଁ ଜାଗାରେ ସେ ଗଣ୍ଡାତିରେ ଆମକୁ ବିଲ ବାଡ଼ ଯାହା ସବୁ ଆମେ ଯାଇକରି ଧରି ଯାଉଛୁ, ଏପଟ ଆମ ରାସ୍ତା ହେଇଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା। ଆମ ପଞ୍ଚାୟତରେ 11ଟା ୱାର୍ଡ଼ ଅଛି ଆଜ୍ଞା, ପାନୀୟ ଜଳ ସବୁ ୱାର୍ଡ଼ରେ ବହୁତ ସମସ୍ୟା ରହିଛି। ଆଉ ପାନୀୟ ଜଳ ନ ମାନେ ଠିକ୍ସେ ବିଶୁଦ୍ଧ ପାନୀୟ ଜଳ ନ ମିଳୁନଥିବାରୁ ଲୋକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ପୂର୍ବ ସରକାର ସମୟରେ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ଏବଂ ଘର କଥା କୁହାଯାଉ, ଲୋକଙ୍କୁ ଦିଆଯିବା ନାଁରେ କୋଟି କୋଟି ଟଙ୍କା କେବଳ ଦର୍ଶାଇଛନ୍ତି ଖର୍ଚ୍ଚ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିନି ଏବେ ମଧ୍ୟ। ଗାଁରେ ଯେଉଁଠିକି ନଜର ପହଞ୍ଚିବ ମାଟି ଦତରା ଘର। ସରକାରୀ ଯୋଜନାରେ ଆବାସ ଖଣ୍ଡିଏ ସ୍ୱପ୍ନ ପାଲଟିଥିବା ବେଳେ ପଲିଥିନ୍ ଟାଙ୍ଗି ଜୀବନ ଅତିବାହିତ କରୁଛନ୍ତି। ଏପରିକି ତିତିଲି ବାତ୍ୟା ସମୟରେ ଭୂସ୍ଖଳନ, ବର୍ଷା ଯୋଗୁଁ ଅନେକଙ୍କ ଘର ଭୁଷୁଡ଼ି ଯାଇଥିଲା। ସେତେବେଳେ ପୂର୍ବ ବିଜେଡ଼ି ସରକାର ସହାୟତା ଦେବା ଲାଗି ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସବୁ ଥିଲା ପାଣିର ଗାର। ଛଣ ଘର ଛାତ ଘର ହେଇଥିଲେ ଟିକେ ସୁବିଧା ହେଇଥାନ୍ତା, ବର୍ଷା ହେଲେ ବେଳେ ବେଳେ ସେମିତି ରହିଯାଉଛୁ, ଆଉ ପାଣି ପଡ଼ିଲେ ମଧ୍ୟ ଆଡ଼ଜଷ୍ଟ ହେଇକି ରହିଯାଉଛୁ। ତାପରେ ବେଶୀ ଜଳ ଏମିତି ବର୍ଷା ପବନ ହେଲେ ଅନ୍ୟ ଘରକୁ ଯାଇକି ରହିଯାଉଛୁ। ଆଗରେ ମିଶେ ତିତିଲେଲା ସମୟରେ ଅନ୍ୟ ଘର ଆଖା ଯାଇକି ଆମକୁ ଶୋଇଲି ଆଜ୍ଞା, ସେଇଟା ଗୋଟେ ଆଖା ସେଇଟା ମୋର ଟିକେ ଇଏ ରହିଗଲା ଆମକୁ ଘର। ଆମକୁ ସେତେ କମ୍ପ୍ଲେନ୍ କଲା ଲୋକମାନେ, ଆଇଲା ଆଇଲା ତୁମେ ଆଇଲା ଘର ବୁଲିକି କହିଲେ ଆଜ୍ଞାକୁ ପାଖରେ ମିଶେ ଆଉ ଟିକେ ଇଏ ପୋତୁ ମିଶେ ମାରି ପକେଇକି ଗଲା ପୋତୁ ଯେ ଆଉ କ'ଣ କମ୍ପ୍ଲେନ୍ ଯାଇଥିବ ନା ସେଟାକୁ ତ ଘର ଆସିଲା ନାହିଁ। ପୂର୍ବ ବିଜେଡ଼ି ସରକାରର ଦୀର୍ଘ 24 ବର୍ଷ ଶାସନରେ ଅବହେଳିତ ହୋଇ ରହି ଆସିଛି ଲାଇ ଲାଇ। ବିଜେପି ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇ ମୌଳିକ ଆବଶ୍ୟକତା ପୂରଣ କରିବେ ଏହି ଅପେକ୍ଷାରେ ଆଦିବାସୀ ପରିବାର। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।